35 ବର୍ଷ ପରେ ଫେରିଛି ଖୁସି, ଉଠୁଛି ପଡ଼ୁଛି ନାୟକ ପରିବାର, ସମସ୍ତଙ୍କ ଓଠରେ ହସ। ଚମ ଧୁଡ଼ୁଧୁଡ଼ୁ ବୁଢ଼ୀ ମା ମୁହଁରେ ଆଜି ସତେଜ ହସର ଲହଡ଼ି। ମା କୋଳରୁ ଦୂରେଇ ଯାଇଥିବା ପୁଅ ଘର ବାହୁଡ଼ିଛି। ଦୀର୍ଘ ବର୍ଷ ପରେ କାଶ୍ମୀରରୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ବାଲିବରଡ଼ ଗାଁର ଘନଶ୍ୟାମ ନାୟକ, ଆଉ ବଖାଣିଛନ୍ତି ନିଜ ସଂଘର୍ଷର କାହାଣୀ। ଘନଶ୍ୟାମଙ୍କ ଷ୍ଟୋରି କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଦିନେ ପରିବାରର ଗରିବୀ ଦୂର ପାଇଁ ପାଠ ଛାଡ଼ି କାହାକୁ ନ କହି ଘରୁ ପଳାଇଥିଲେ। ସେତେବେଳେ ଟେଲିଫୋନ୍ ନଥିଲା କି ମୋବାଇଲ୍ ନଥିଲା। ଟ୍ରେନ୍ରେ ବସିଲେ, ଜାମ୍ମୁ କାଶ୍ମୀର ଚାଲିଗଲେ। ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। 1990ରୁ 2000 ମସିହା ପର୍ଯ୍ୟନ୍ତ ଘର ସହ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚିଠି ବି ଲେଖିଥିଲେ, ହେଲେ କୌଣସି କଣ୍ଟାକ୍ଟ ହୋଇପାରିନଥିଲା। ଶେଷରେ ଜାମ୍ମୁ କାଶ୍ମୀରର ଜଣେ ବିଜେପି ନେତାଙ୍କ ସହଯୋଗରେ ଗାଁକୁ ଚିଠି ପଠାଇଲେ, ଆଉ ଚିଠି ଦ୍ୱାରା ପାଇଲେ ମୋବାଇଲ୍ ନମ୍ବର। ଦୀର୍ଘ ବର୍ଷ ପରେ ଘରକୁ ଫେରି ବେଶ୍ ଖୁସି ଘନଶ୍ୟାମ, ସାଙ୍ଗରେ ଆଣିଛନ୍ତି କାଶ୍ମୀର ଆପେଲ। ଖୁସିରେ ପରିବାର ଲୋକଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି ଘନଶ୍ୟାମ। मेरा उस दिन यहाँ का लेटर आ गया घर का, चिट्ठी टेलीग्राम डाला था मैंने 4-5 दिन से पहले। मेरा एक दोस्त था, उसने डाला था, मैंने खुद भी लिखा नहीं था, तो चिट्ठी मिला था, उसने डाला था, तो टेलीग्राम आ गया। उस दिन का फंक्शन के दिन जय माता रानी मेरे सुन लिए, जय मेरा पूरी जगन्नाथ मंदिर वाले बाबा वो भी सुन लिए मेरा। 40 वर्ष है ला। ढाई लाख इन लागू जी भल लागू जी भल लागू जी को देख लो ଏ ଆଖି ଫୁଟି ଯାଉଥିଲା। ବାପା ଜନ୍ମ କରିଥିଲି 10 ମାସ 10 ଦିନ ଗର୍ଭରେ, କେମିତି ରୂପଟା ଟିକେ ଦେଖି ବଚନ ଶୁଣୁଥିଲି, ରୂପଟା ଦେଖିଲି ବାପା ଶାନ୍ତି ଲାଗୁଛି। ଜାମ୍ମୁରେ କାମ କରୁଥିବା ବେଳେ ବିବାହ କରିଥିଲେ ଘନଶ୍ୟାମ। ଏବେ ତାଙ୍କର ପୁଅ ଝିଅ ମଧ୍ୟ କାଶ୍ମୀରରେ ଅଛନ୍ତି। ଘର ଛାଡ଼ିବା ପରଠାରୁ ପ୍ରତ୍ୟେକ ଦିନ ନିଜ ପରିବାର କଥା ଭାବନ୍ତି, ଆଉ ଫେରିବାକୁ ଇଚ୍ଛା ହୁଏ ବୋଲି କୁହନ୍ତି ଘନଶ୍ୟାମ। ଶେଷରେ ଦେବୀ ମା ତାଙ୍କ ଡାକ ଶୁଣିଛନ୍ତି, ଆଉ ପରିବାର ଲୋକଙ୍କ ପାଖକୁ ତାଙ୍କୁ ପଠାଇ ଦେଇଥିବା ସେ କହିଛନ୍ତି। ଘନଶ୍ୟାମଙ୍କୁ ମିଶାଇ 4 ଭାଇ ଥିବା ବେଳେ ମଝିଆ ଭାଇ ଏବେ ଆରପାରିରେ। ଘନଶ୍ୟାମଙ୍କୁ ପାଖରେ ପାଇ 2 ଭାଇ ବେଶ୍ ଖୁସି ଥିବା କହିଛନ୍ତି। ବହୁତ ଖୋଜିଲୁ, ଚିଠି ପତ୍ର ବି ପାଇଲୁନୁ, ସେତେବେଳେ ତ ନଥିଲା ଫୋନ୍ ଫାନ୍ କିଛି ନଥିଲା ସେତେବେଳେ ଟାଇମ୍ରେ, ଖୋଜିଲୁ ଆଉ କିଛି ପାଇଲୁନୁ। ତାପରେ ଦେଖିଲି ଯେ ବଡ଼ ଭାଇ ବି ପଢ଼ିଥିଲି, ବଡ଼ ଭାଇ ବି ଯାଇଥିଲେ ଖୋଜିବାକୁ, ପାଇଲୁନୁ। ପଳାଇଲୁ, ଭାଇ ପୁଣି ସିଏ ନିଜେ ନିଜେ ଲେଟର୍ ପଠାଇଲେ, ପଠାଇକିରି ଆମକୁ ସବୁ ଆଡ୍ରେସ୍ ପଠାଇକିରି ଆସିଲେ। ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅହଙ୍କାର କଲୁ ନିଜକୁ, ସେ ଯୋଗୁଁ ଆମେ ବହୁତ ଖୁସି। ହଁ ଭାଇ, ହଁ ଭାଇକୁ 35 ବର୍ଷ ହେଲା ସେ ଯିବାରୁ ଦେଖି ଆମେ ବହୁତ ଖୁସି ହେଲୁ। ବର୍ତ୍ତମାନ ବହୁତ ଶାନ୍ତିରେ ଅଛୁ, ଆଉ ମାଆକୁ ବି ଦେଖିଲେ, ସମସ୍ତଙ୍କୁ ଦେଖିକିରି ଖୁସି ହେଲେ, ବାହା ହେଇକିରି ସେଠି ରହୁଛନ୍ତି ତାଙ୍କର 2ଟା ଛୁଆ। ଦୌଡ଼ରାଳ ତପସିଆ କଲୁ, ତପସିଆ କଲା ବେଳକୁ ପାଇପାରିଲୁନି। ତାପରେ ଘରକୁ ଏତେ ମାଗଣା କଲୁ, ଭଲ କଲୁ, ଅସାର କଲୁ, ତାପରେ ସେଇଟା ବି କରିପାରିଲୁନି। ପୁଅର ଫଙ୍କସନ୍ ଦିନ ଆଜ୍ଞା ଆସିଲା, ଆମେ ଟିକେ ଚିଠି ଚିଠି ଆସିଲା, ଚିଠି ଦ୍ୱାରା ଭଲ ଅସାର କଥାବାର୍ତ୍ତା ଯିବାର ନେବାର ଆଜ୍ଞା ଆମେ ଜାଣିଲୁ। ଦୀର୍ଘ ବର୍ଷ ପରେ ନାୟକ ପରିବାରକୁ ଫେରିଛି ଖୁସି, ଆଉ ସମସ୍ତେ ଏହି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।